ନିଶ୍ଚିତ ଲୋକାୟତ ଉପରେ ଆମର ଭରସା ଅଛି, ଯେହେତୁ ଓଡ଼ିଶାର ବିଧି ବ୍ୟବସ୍ଥା ଆଇନ ଉପରେ ଯୋଉଟା ଲୋକାୟତଙ୍କ ଉପରେ ଦୁର୍ନୀତି ବିରୋଧରେ ଯୋଉ କେସ୍ ହେଇଛି, ଆମେ ନିଶ୍ଚିତ ଭରସା ରଖିଛୁ ଲୋକାୟତ ଉପରେ। ଯଦିଓ ସେ କୌଣସି ଚାପ ବର୍ଷବର୍ତ୍ତୀ ହୋଇ ଏଇ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ମାଫିଆ ଏବଂ ଯୋଉ ରାଜନେତାଙ୍କୁ ଯଦି ଘଣ୍ଟ ଘୋଡ଼ାନ୍ତି, ଆଗାମୀ ଦିନରେ ଓଡ଼ିଶା ନୁହଁ, ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ ଏବଂ ତା ଉପରେ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ସର୍ବେଶ୍ୱର ବେହୁରା ସୂଚନା ଅଧିକାର ଅଭିଯାନ ତରଫରୁ ନିଶ୍ଚିତ ଯିବେ। ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି, ଯେତେବେଳେ ଜିଲ୍ଲା ପ୍ରଶାସନ ହାତ ମିଶାଇ ସ୍ଥାନୀୟ ବିଧାୟକ ସହିତ ଏବଂ ସ୍ଥାନୀୟ ନେତାମାନଙ୍କ ସହିତ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ସେତେବେଳେ ନବୀନ ବାବୁ ନିଦରେ ଶୋଇଛନ୍ତି ନା ପିସି ନେଇ ତାଙ୍କର ପାଣ୍ଡିଆନ ବାବୁ ଚୁପେଇକି ଶୋଇଛନ୍ତି? ମୁଁ ଗୋଟିଏ କଥା କହୁଛି, ପାଣ୍ଡିଆନ ବାବୁ ଆପଣ ଯୋଉ କହୁଛନ୍ତି 5T ସଚିବ ଯୁଆଡେ ଯାଉଛନ୍ତି, 5T ସଚିବ ଗସ୍ତ କଲେ, ଆପଣ ଯଦି 5T ସଚିବ ଅଛନ୍ତି ବିଛାଖଣ୍ଡି ପାହାଡ ଯାଆନ୍ତୁ, ଆପଣ ଗସ୍ତ କରନ୍ତୁ, ସେଠି କେତେ ଟଙ୍କା ଲୁଟ୍ ହେଇଛି କଣ ହେଇଛି ଆପଣ ଆକଳନ କରନ୍ତୁ, ଆମେ ଜାଣିବୁ ଆପଣ ସଠିକ ଜଣେ ସଚିବ ଏବଂ ସଠିକ ଓଡ଼ିଶାକୁ ନ୍ୟାୟ ଦଉଛନ୍ତି ଏବଂ ଓଡ଼ିଶାବାସୀଙ୍କ ଠିକ ମନ କଥା ବୁଝିଛନ୍ତି, ଏବଂ ଓଡ଼ିଶାର ଯୋଉ ଅଛି ଆମର ଖଣିଜ ସମ୍ପଦ ଲୁଟ୍ ବ୍ୟବସ୍ଥା ଉପରେ ଆପଣ ଆଙ୍ଗୁଠି ଟେକିଛନ୍ତି। ଯଦି ଆପଣ ଏଇଟାକୁ ନ କରନ୍ତି, ଆମେ ଜାଣିବୁ ଆପଣ ଓଡ଼ିଶା ବାହାରୁ ଓଡ଼ିଶା ପ୍ରତି ହୃଦୟ ନାହିଁ, ଆପଣ ଓଡ଼ିଶା ଯେହେତୁ ଓଡ଼ିଆ ନୁହଁ, ଆପଣ ଓଡ଼ିଶା ପ୍ରତି କିଛି ହୃଦୟ ନାହିଁ, ଆପଣ ଓଡ଼ିଶାକୁ ଲୁଟ୍ କରିବାକୁ ଆସିଛନ୍ତି ଏବଂ ତାଙ୍କୁ ଆପଣ କଣ ଯୋଉ ଲାଗୁଛି ବିଧାୟକ ସାର୍, ମାନେ ଏକଥା ସହଯୋଗ ଆପଣ କେହି ଜାଣିପାରୁନାହାନ୍ତି? ମାନେ ଏକଥା ଆପଣ ଭାବୁଛନ୍ତି ଅନ୍ୟମାନେ ଜାଣିପାରୁନାହାନ୍ତି, କେବଳ ଏ ଖବର ପ୍ରସାରଣ ହେଲେ ବା ଏ ବିଷୟରେ ଆଲୋଚନା କଲେ ହିଁ କେବଳ କଥା ସାମ୍ନାକୁ ଆସୁଛି ବୋଲି କା କହି? ସମସ୍ତେ ଜାଣିଛନ୍ତି ଆଜ୍ଞା, ସେଠି ଲୁଟ୍ ହଉଛି, କଥା ପଡିଛି, ଯୋଉମାନେ ଅଛନ୍ତି ଶାସକ ଦଳର ନେତା ମନ୍ତ୍ରୀ ଏବଂ କର୍ମୀମାନେ, ସିଏ ତାଙ୍କର କିଛି ଚାନ୍ଦା ବେଦା ଆଦାୟ କରି ତାଙ୍କ ଭିତରେ ଭାଗବଣ୍ଟା ଚାଲିଛି, କଥା ପଡିଛି। ଏଠି ଯେ ସୂଚନା ଅଧିକାର ଆଇନରେ ତଥ୍ୟ ଆଣୁଛନ୍ତି ଲୋକଲୋଚନକୁ, କୋଟି କୋଟି ଟଙ୍କା ଲୁଟ୍ ହଉଛି, ଦେଖନ୍ତୁ ସର୍ବେଶ୍ୱର ବେହୁରା ଆଜି ଯଦି ଲୋକମାନଙ୍କର ଦୁଃଖ କଷ୍ଟ ପାଇଁ ଆଜି ଲଢିଥିଲେ ବୋଲି ତାଙ୍କ ଜୀବନ ବଞ୍ଚିଛି, ନହେଲେ ତ ଆଜିକି ତାଙ୍କ ଜୀବନ ବଞ୍ଚି ନଥାନ୍ତା ଯୋଉଭଳି ଆକ୍ରମଣ କରାଯାଇଥିଲା। ତେଣୁକରି ଏଠି ସମସ୍ତେ ଜାଣିଛନ୍ତି, ସବୁ ନୀରବ ଦ୍ରଷ୍ଟା ସାଜିଛନ୍ତି, କାରଣ ଏଠି ଓଡ଼ିଶାରେ ବିରୋଧୀ ଦଳ କେହି ନାହାନ୍ତି, ବିରୋଧୀ ଦଳ ଯତି ବି କିଏ ଥାନ୍ତି ସିଏ ହେଉଛନ୍ତି ସୂଚନା ଅଧିକାର କର୍ମୀ। ଆଗାମୀ ଦିନରେ ନିଶ୍ଚିତ ଦୁର୍ନୀତି ବିରୋଧରେ ଲଢେଇ ଜାରି ରହିବ ଏବଂ ସୂଚନା ଅଧିକାର ଅଭିଯାନ ସମ୍ପୂର୍ଣ୍ଣ ସହଯୋଗ ରହିବ, କିନ୍ତୁ ଗୋଟିଏ କଥା ଆମେ ସୂଚାଇବାକୁ ଚାହୁଁ, ଯେଉଁ ନବୀନ ବାବୁ କହୁଛନ୍ତି ମୋ ସରକାର 5T, ପାଣ୍ଡିଆନ ବାବୁ କହୁଛନ୍ତି ମୋ ସରକାର 5T, 5T ନୁହଁ, କେବଳ 5T ହଉଛି ଏଠି ଠକେଇର ସରକାର, ଦୁର୍ନୀତିଗ୍ରସ୍ତ ସରକାର। ଆପଣଙ୍କର ଏଇ ଯୋଉ ମିଛ କଳା କାରନାମା ଯୋଉ କହୁଛନ୍ତି, କୋଟି କୋଟି ଟଙ୍କା ଲୁଟ୍ କରିକି ଓଡ଼ିଶାବାସୀଙ୍କୁ ମଦ ଭୋଟ ଦେଇ, ମଦ ମାଂସ ଦେଇ ଭୋଟ କିଣୁଛନ୍ତି, ତା ଭିତରେ ଆଉ କିଛି ନୁହଁ। ସେତ ସାହୁ, ଏଠି ଜିଲ୍ଲା ପ୍ରଶାସନ ବି ବେଶ ଅସହାୟ। କିଛି ସମୟ ପୂର୍ବରୁ ଅଭିଷେକ ଯାହା କହୁଥିଲେ, ଜିଲ୍ଲାପାଳ ବି ହାତ ରେଖି ଦେଇଛନ୍ତି, ସେ କେବଳ ଲେଖିକି ଦେଇଛନ୍ତି ଏବଂ ମାନୁଛନ୍ତି, କଥାକୁ ସ୍ୱୀକାର କରୁଛନ୍ତି କେତେ ହଡ଼ଲୁଟ୍ ହେଉଛି, କିନ୍ତୁ ସେ କିଛି କରିପାରୁନାହାନ୍ତି। ଯଦି ଜିଲ୍ଲାପାଳ ଅସହାୟ, ତାହେଲେ ସେଠି ଯେଉଁ କଳାପଥର ଲୁଟ୍ ହେଉଛି ବା ଯେଉଁ ରାଜସ୍ୱ ହାନି ହେଉଛି, ତାହେଲେ ତାକୁ କିଏ ଜଗିବ, ତାକୁ ତା ଉପରେ କିଏ ରୋକ ଲଗାଇ ପାରିବ? ଏବଂ ଭିଜିଲାନ୍ସ ତଦନ୍ତ ଉପରେ ଆପଣଙ୍କୁ ଯେମିତି ଲାଗୁଛି କି, ଯେଉଁ ଯେମିତି କହୁଥିଲେ ଅଭିଷେକ କି ପୂର୍ବରୁ ମଧ୍ୟ ଏମିତି ଏକ ପାହାଡ଼ ରହିଛି ସାରା ଏ ପାହାଡ଼, ତା ଉପରେ ରୋକ ଲାଗିଥିଲା, ସେଠି ଆଉ ବ୍ଲାଷ୍ଟିଂ ହେଉନାହିଁ, ତେଣୁ ଏଠି ଏଠି ମଧ୍ୟ ବିଛାଖଣ୍ଡେ ମଧ୍ୟ ସେଇ କଥାର ପୁନରାବୃତ୍ତି ହେବ ବୋଲି? ହଁ, ନିଶ୍ଚିତ ଲୋକାୟୁକ୍ତଙ୍କ ତଦନ୍ତ ପରେ ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ହବ ବୋଲି ଆମେ ଆଶା ରଖୁଛୁ। ଯୋଉଟା କହିଲେ ଜିଲ୍ଲାପାଳ ଅସହ୍ୟ, ଜିଲ୍ଲାପାଳ କରିବେ କ'ଣ, ଯୋଉଠି ରାଜ୍ୟରେ ନେତା ମନ୍ତ୍ରୀ ମାନେ ସେସବୁ ସବୁ ବ୍ୟୁରୋକ୍ରାଟଙ୍କ ରିମୋଟ କଣ୍ଟ୍ରୋଲରେ ଚାଲୁଛନ୍ତି, ତାଙ୍କର ନିଜତ୍ୱ କର୍ତ୍ତୃତ୍ୱ କିଛି ନାହିଁ, ନିଜର କର୍ତ୍ତୃତ୍ୱ କିଛି ନାହିଁ, ବିଧାୟକ ଏବଂ ସାଂସଦ ମାନେ ଯୋଉମାନେ ଅଛନ୍ତି ସବୁ ଏଇ ବ୍ୟୁରୋକ୍ରାଟଙ୍କ ହାତରେ ଚାଲୁଛନ୍ତି, ତେଣୁ ଜିଲ୍ଲାପାଳ କ'ଣ ଅଛନ୍ତି? ଜିଲ୍ଲାପାଳ ଆଜ୍ଞା କିଛି ନୁହଁ, 5T ସଚିବ ଉପର ମହଲା ଥାର୍ଡ ଫ୍ଲୋର ରୁ ଯାହା ଅର୍ଡର ଆସିବ ଜିଲ୍ଲାପାଳ ମହାଶୟ ସେୟା କରିବେ, ଯଦି ବି ଜିଲ୍ଲାପାଳ ତାଙ୍କ କଥା ନ ମାନନ୍ତି, ମାଲକାନଗିରି ଏବଂ କୋଉ କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ତାଙ୍କୁ ନିଶ୍ଚିତ ଚାକିରିରୁ ତାଙ୍କୁ ଟ୍ରାନ୍ସଫର କରାଯିବ। ତେଣୁକରି ଜିଲ୍ଲାପାଳ ସେଠି ଅସେ, ଜିଲ୍ଲାପାଳ କହୁଛନ୍ତି ସେଠି ଦୁର୍ନୀତି ହଉଛି, ଏଭଳି ଯୋଉ ବେଆଇନ ଖଣି ମାଫିଆଙ୍କ ସହିତ ଖଣି ଖନନ ହଉଛି, କିନ୍ତୁ ତାପରେ ସେଠି ଯୋଉ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସିଏ କାହିଁ ନିରବ ଅଛନ୍ତି? ବିଧାୟକ କାହିଁ ନିରବ ଅଛନ୍ତି? ବିଲକୁଲ।